ମାର୍କଣ୍ଡି ଫ୍ରେଶ ମିଳିବା ଦହି ଖାଣ୍ଡି। କାମ ଧନ୍ଦା କିଛି ନାହିଁ ନା ରେ? ଦିନରେ ନଳକୂଅ ରାତିରେ ନଳକୂଅ ନଳକୂଅଟା ରଖିଦଉନୁ ପୁରା ପାଖରେ। ତ ବୋଉ କୋରଡେ ବାରିପଟେ ନଳକୂଅ ଖୋଲିଦବ। ତୁ ତ ବୋଉ କହୁନୁ। ମୋ ବୋଉ କହିବି କାଇଁ ମୁଁ କଣ ଡେଲି ଆସିକି ନଳକୂଅ ସଲସଲ ହଉଛି? ତୁ ପରା ଡେଲି ଆସିକି ନଳକୂଅ ସଲସଲ ହଉଛୁ। କଣ ମାର୍କଣ୍ଡି ଯିବୁ? ମତେ ତମ ବୋଉ କହିଛି କି ଘରର ସବୁଠୁ ଯିଏ ଛୋଟ ପିଲା ସିଏ ହବ ମାର୍କଣ୍ଡି। ମୁଁ ତ ଛୋଟ ପିଲା, ମୁଁ ହଉଛି ମାର୍କଣ୍ଡି ଏବେ। ତୁ ଆଉ ଦିନକୁ ଦିନ ସାନ ହେଇଯାଉଛୁ ତ, କ୍ଷୀର ଭାତ ଖାଉଛୁ, ଛୋଟ ପିଲା ତୁ ଆଉ। ମୁଁ ଖାଉନି କି? ତ ମିଣ୍ଡେଇ ପୋଷିନା ମାର୍କଣ୍ଡି ଯିବୁ, ତୁ କଣ ମାର୍କଣ୍ଡି ଯିବୁ? ନା ମୋ ବୋଉ କହିଛି ମୁଁ ମାର୍କଣ୍ଡି ହେବି। ତୋ ବୋଉ କଣ ଜାଣିଛି କି କଦଳୀ ଜାଣିଛି ବୋଉ। ଘର ଲୋକ ଉପରେ ବିଶ୍ୱାସ କରରେ ପୁଅ। ଶୁଆଇ ଦେବେ ପଳେଇବେ ବାହାଘରକୁ, ଅନେଇଥିବୁ ନୂଆ ଡ୍ରେସ ପାଇବୁ। ତୁ ହବୁନୁ ହେଲା, ମାର୍କଣ୍ଡି ମୁଁ ହେବି ହେଲା। ମୁଁ ମାର୍କଣ୍ଡି